ମଲେ ବଣରେ ଫୁଟି ଝଡ଼ିବା ପରି ପ୍ରୋତ୍ସାହନ ଅଭାବରୁ ଗୋଟିଏ ଭଲ କାରିଗର ସାରା ଜୀବନ କଳାର ପୂଜାରୀ ହୋଇ ମଧ୍ୟ ତାର କଳାକୃତିକୁ ସମାଜ ଆଗରେ ବିକଶିତ କରି ନ ପାରିନଥାଏ। ଏପରି ଜଣେ କଳାର ପୂଜାରୀ ହେଲେ ଖୋର୍ଦ୍ଧା ଜିଲ୍ଲା ଜଟଣୀହାଟ ବଜାରର ଏଲ୍ ଈଶ୍ୱର ରାଓ। ପ୍ରତିବର୍ଷ ଗଣେଶ ପୂଜା ଅବସରରେ ବିଭିନ୍ନ ଅଦରକାରୀ ବର୍ଜ୍ୟବସ୍ତୁକୁ ନେଇ ବିଭିନ୍ନ କଳାକୃତି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି ସେ। ଚଳିତ ବର୍ଷ ସେ 400ଟି ଅବ୍ୟବହୃତ ପ୍ଲାଷ୍ଟିକ୍ ପେନ୍ରେ ଗଜାନନଙ୍କ ମୂର୍ତ୍ତି ସହ ଏକ ସଦୃଶ୍ୟ ପେଣ୍ଡାଲ ପ୍ରସ୍ତୁତ କରିଛନ୍ତି। ରାତି ପାହିଲେ ଗଣେଶ ପୂଜା, ଏହାକୁ ଦୃଷ୍ଟିରେ ରଖି ସୂକ୍ଷ୍ମ କାରିଗର ନାଁରେ ପରିଚିତ ଜଟଣୀ ହାଟ ବଜାର ନିବାସୀ ଈଶ୍ୱର ରାଓ ଲାଗି ପଡିଛନ୍ତି ଗଣେଶ ମଣ୍ଡପ ତିଆରିରେ, ତାହା ପୁଣି ଅଦରକାରୀ ପ୍ଲାଷ୍ଟିକ ପେନ୍ରେ। ପରିବେଶକୁ ପ୍ରଦୂଷଣ କରୁଥିବା ଅଦରକାରୀ ପ୍ଲାଷ୍ଟିକ ପେନ୍କୁ ଏଣେତେଣେ ନ ଫୋପାଡି ଏକ ସୁନ୍ଦର ଗଣେଶ ପେଣ୍ଡାଲ କରିଛନ୍ତି ଈଶ୍ୱର। ବିଭିନ୍ନ ପର୍ବପର୍ବାଣୀରେ ଦେବାଦେବୀଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରସ୍ତୁତ କରିବା ତାଙ୍କର ଏକ ନିଶା। ପ୍ରତିବର୍ଷ ଈଶ୍ୱରଙ୍କୁ ଜାଦୁକରୀ ହାତରେ ସାବୁନ, ଖଣ୍ଡ ହଳଦୀ, ଗଳି ଗୁଆ ଓ ମହମବତୀରେ ଗଣେଶ ମୂର୍ତ୍ତିକୁ ଜୀବନ୍ତ ରୂପ ଦେଇଥାନ୍ତି। ଏଥିସହ କିଛି ନିଆରା କରି ଦେଖାଇବା ଲକ୍ଷ୍ୟରେ 1 ମିଲିମିଟର ସୂକ୍ଷ୍ମ ବୋତଲ ଭିତରେ ମାଟିର ଗଣେଶ ସ୍ଥାପନ କରି ଈଶ୍ୱର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ସବୁ ଗଣେଶ ପୂଜାକୁ ଗୋଟେ ନୂଆ ନୂଆ କାମ କରେ, ତେଣୁ ଏ ବର୍ଷ ମୁଁ ଗୋଟେ ଏମିତିଆ କାମ କରିଛି ଯୋଉଟା ୟୁଜ୍ ଆଣ୍ଡ୍ ଥ୍ରୋ ପ୍ୟାନ୍କୁ ନେଇକି। ଯୋଉଠି ମୋର ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ମୋତେ 500 ଉପରେ ପ୍ୟାନ୍ ଦେଇଥିଲେ, ସେଥିରେ ମୁଁ 400 ପ୍ୟାନ୍କୁ ନେଇକି ମାନେ ୟୁଜ୍ ଆଣ୍ଡ୍ ଥ୍ରୋ ପ୍ୟାନ୍କୁ ନେଇକି ଗୋଟେ ଗଣେଶ ମଣ୍ଡପଟା ନିର୍ମାଣ କରିଥିଲି। ସେଇଟା ଆମକୁ ମାନେ ଗୋଟେ ୟୁନିକ୍ କାମ, ମାନେ ଯୋଉଟା ପିଲାମାନେ ଯୋଉ ବାହାର ଫିଙ୍ଗି ଦେଉଛନ୍ତି ମାନେ ଲେଖି ସାରିଲା ପରେ ତାକୁ ବେସ୍ କରି ଗୋଟେ ଆମେ ଆଟ୍ରାକ୍ଟିଭ୍ କାମ କଲେ କେମିତି ଲାଗିବ, ତେଣୁ ସେମିତିଆ କାମ କରିକି ମୁଁ ଘରେ ରଖିଛି। 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନିଃଶୁଳ୍କ ଶିକ୍ଷା ପ୍ରଦାନ କରି ଅନ୍ୟ କଳାକାରମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ମିରାକିଲ୍ ୱାର୍ଲଡ ରେକର୍ଡ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, ଓଡ଼ିଶା ବୁକ୍ ଅଫ୍ ରେକର୍ଡ, ଗିନିଜ୍ ବୁକ୍ ଅଫ୍ ରେକର୍ଡ ସହ ସବୁ ସମ୍ମାନରେ ସମ୍ମାନିତ ଈଶ୍ୱର ରାଓ। ହେଲେ ଏତେ ସବୁ କଳାର ଅଧିକାରୀ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ନ ମିଳିଥିବାରୁ ପରିବାର ସଦସ୍ୟଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ୟୁନିକ୍ କାମ ସବୁ କରୁଛି, ଆମକୁ ଭଲ ଲାଗୁଛି। ସେ ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ ମାନେ ମେଟେରିଆଲ ଉପରେ କରୁଛି, ଥିଲେ ବି ଗୋଟେ ମାନେ ଆମେ ସମସ୍ତେ ସାହାଯ୍ୟ କରୁଛୁ ମା ବାପା, ଆଉ ଥିଲେ ବି ତାର ସରକାର କିଛି ତାକୁ ଅନାଉନି। ଈଶ୍ୱର ପ୍ରଦତ୍ତ କଳାର ପୂଜାରୀ ହେଉଛନ୍ତି ଏଲ୍ ଈଶ୍ୱର ରାଓ, ଯାହାକି ଈଶ୍ୱରଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କୁ ସୁଖ୍ୟାତି ଦେଇପାରିଛି। ଏବେ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଈଶ୍ୱର ରାଓଙ୍କ କଳାର ବିକାଶ ହେବ ବୋଲି ଚର୍ଚ୍ଚା ହେଉଛି। ଦିଲୀପ ମହାନ୍ତିଙ୍କ ରିପୋର୍ଟ।